ଗୋଟେ ସୁନ୍ଦର ଝିଅଟେ କେମିତି ହେଇଥିଲେ ସୁନ୍ଦର ଦେଖାଯିବ ଲାଗିବ ତମ ଗୋରା ହେଇଥିବ ଆଉ ଆଉ କେମିତି ଦେଖିବାକୁ ହେଇଥିବ ଗୋରା ହେଇଥିବ ଆଉ ଗୋରୁ ଆଉ ଭଲ ଦିଶୁଥିବା କଥା ହଁ ଦିଶିବ ମାନେ କେମିତି ଦିଶିବ ଗୋରା ହଁ ଆଉ ଭାରି ବାଳ ଲମ୍ବା ଥିବା କଥା ହଁ ପତଳା ହେଇକିନା ଥିବା କଥା ହଁ ଟିକେ ଡେଙ୍ଗା ଥିବା କଥା ହାଇଟ୍ ମ୍ୟାଚ୍ କରୁଥିବ ହଁ ଆଖି ଥିଲେ କାନ ନାକ ପାଟି ଚୁଟି ଚୁଟି କେତେ ଥିବ ବୋଲେ ଅଣ୍ଟା ଥିବ ଲମ୍ବା ହଁ ଲମ୍ବା ଥିବ ଆଉ ଗୋରା ଥିବ ଯେଉଁ ମହିଳା ଗୋଲମ ହେଇଥିବ ତାର ହାତ ସାଇଜ ଠିକ ଭଲ ଥିବ ଆଉ ଦେଖିବାକୁ ସେ ଭଲ ଥିବ ଚାଲିଚଳନ ତାକୁ ଭଲ ଥିବ ମାନେ ଉଚ୍ଚତା ଥିବେ ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ ସେଇ ସେଇ ଶରୀର ଥିବ ମାନେ ମଧ୍ୟମ ଶରୀର ଆଉ ଉଚ୍ଚ ବି ଥିବେ କେତେ ଉଚ୍ଚତା ଥିବ ଉଚ୍ଚତା 5 ଫୁଟରୁ ଉପର 5 ଫୁଟରୁ ଉପର ଥିବା ଦରକାର ଆଉ ସାବନା ରଙ୍ଗ ଥିବେ ଧାର ନାକି ଥିବେ ନାକ ତାମାନେ ଧାର ଥିବ ବାଳ ତାମାନେ ମୁଣ୍ଡ ବାଳ ତାମାନେ ଏଇ ପାଖକୁ ତାମାନେ ଲାଗୁଥିବ ପୁଅମାନେ ବି ଭଲ ଲାଗନ୍ତିନି କ'ଣ କ'ଣ ଦେଖିଲେ ପୁଅମାନଙ୍କର ତାଙ୍କୁ ଭଲ ଲାଗେ ପତଳା ହାଇଟ୍ ହାଇଟ୍ ଥିବା କଥା ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବେ ଆଉ ଭଲ ଚୁଟି କଲର୍ କରିଥିବେ ମୁହଁ ଧୋଉଥିବେ ପୁରା ପୁରା ତା ବଡି ଫିଟ୍ ଥିବ ଫିଟନେସ୍ ଥିବ ସେ ଆଉ ସାର୍ଟ ପ୍ୟାଣ୍ଟ ମାନେ ପୁରା ଠିକ୍ ସେ ଭଲସେ ପିନ୍ଧିଥିବ ଦାମୀ ଦାମୀର ଲୋକକୁ ଦେଖିବ ଗୋଟେ ବହୁ ଗୋଟେ ପୁଅ ଠାରୁ ମାନେ ତା ସ୍ୱାମୀ ଠାରୁ ଉଚ୍ଚରେ ଅଧିକ ହେଇପାରିବ ନା ନାହିଁ ହେଇପାରିବ ହେଲେ ହେଲେ ବି ଏତେ ସୁନ୍ଦର ଦେଖାଯିବ ନାହିଁ ନାହିଁ ଛୋଟ ଛୋଟ ହେବା ଦରକାର କ'ଣ ପାଇଁ ଡେଙ୍ଗା ହେଲେ ଲୋକମାନେ କହିବେ ପିଲାଟା କେତେ ଛୋଟ ଝିଅଟା କେତେ ବଡ଼ ବହୁ ଠାରୁ ପୁଅ ଯଦି ଉଚ୍ଚା ହେଇପାରିବ ତାକୁ ସୁନ୍ଦର ତାକୁ ପସନ୍ଦ ଆଉ ଯଦି ପୁଅ ଠାରୁ ବହୁ ଉଚ୍ଚ ହେଇଗଲା ତାକୁ ପସନ୍ଦ ଟିକେ କୁହାଯିବ ନାଇଁ ତମ ମତରେ କ'ଣ ହେବା ଦରକାର ନା ନାହିଁ ମାନେ କିଏ ଉଚ୍ଚ ହବ କିଏ ନିଚା ହବ ମାନେ ପୁଅଟା ଉଚ୍ଚ ହବା ଦରକାର ଆଉ ଝିଅଟା ନିଚା ହବା ଦରକାର ଆଦର୍ଶ ପୁରୁଷର ଗୁଣ କ'ଣ ଆଦର୍ଶ ପୁରୁଷ କହିଲେ ସେ ସବୁବେଳେ ତା ଘରେ କିମ୍ବା ତା ସ୍ତ୍ରୀ ପାଖରେ ସବୁବେଳେ ମାନେ ଭଲ ଭଲ କଥା କହିବା ଦରକାର ଗାଁରେ ବାହାରେ ସବୁବେଳେ ଭଲ ବ୍ୟବହାର କରିବା ଦରକାର ଆଦର୍ଶ ମହିଳାର ଭଲ ଝିଅ ହେଇଥିବ ତା ସହିତ ଭଲ ମା ବି ହେବ ଭଲ ସ୍ତ୍ରୀ ବି ହେଇପାରିବ କି ବାହାରେ ବି ଭଲ ମିଶିପାରିବ ସେ ସମସ୍ତଙ୍କ ସମ୍ମାନ ସହିତ କଥାବାର୍ତ୍ତା ହଉଥିବ ସମ୍ମାନ ଯୋଗ୍ୟ କାମ ବି କରୁଥିବ
ଘରେ ଶାଶୁ ଶ୍ୱଶୁର କଥା ବୁଝିପାରୁଥିବ, ମାନେ ସ୍ୱାମୀ କଥା ବୁଝିପାରୁଥିବ, ଯାହା ପୁଅ ଝିଅ ଥିବେ ସେମାନଙ୍କ କଥା ବୁଝିପାରୁଥିବ। ଆମର କାମନା ଚରିତାର୍ଥ କରିବା ପାଇଁ ବା ନିଜର ବୁଦ୍ଧି ବିବେକକୁ ହ୍ରାସ କରିବା ପାଇଁ ବା ସଂସାରକୁ ତାମାନେ ସଂସାରରେ ତାମାନେ ଚକ୍ଷୁଷୋଳ ଦୃଷ୍ଟିରେ ଦେଖିବା ପାଇଁ ଏଇସବୁ ଗୁଡ଼ାକ ଜିନିଷ ସେ ହୋଇନଥିବା ଦରକାର। ତୁମ ଗାଁରେ ଅଛନ୍ତି ଆଦର୍ଶ ମହିଳା? ନାହିଁ। ନାହାନ୍ତି? ପାଖ ଗାଁ କେଉଁଠି ଦେଖିନ ନା?